ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 2, ଶ୍ଲୋକ 7 ଓ 8। କାର୍ପଣ୍ୟ ଦୋଷୋପହତ ସ୍ୱଭାବଃ ପୃଚ୍ଛାମି ତ୍ୱା ଧର୍ମ ସମୂଢ଼ ଚେତାଃ ଯଶ୍ରେୟଃ ସ୍ୟାନ୍ନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ଶାଧି ମାಂ ତ୍ୱାಂ ପ୍ରପନ୍ନମ୍। ଏହି ଶ୍ଲୋକରେ ଅର୍ଜୁନ କହୁଛନ୍ତି, ବର୍ତ୍ତମାନ କୃପଣ ଓ ଦୁର୍ବଳତା ମାନେ କାପୁରୁଷତା ଯୋଗୁଁ ମୁଁ ମୋର କର୍ତ୍ତବ୍ୟରୁ ବିମୁଖ ହେଉଛି। ମୁଁ ମୋର କର୍ତ୍ତବ୍ୟ ଭୁଲିବାରେ ଲାଗିଛି। ମୋର ଧୈର୍ଯ୍ୟ ମୁଁ ହରାଉଛି। ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ଅଛି। ଆପଣ ମୋତେ କୁହନ୍ତୁ, ଏହି ଧର୍ମଭୂମି କୁରୁକ୍ଷେତ୍ରରେ କ'ଣ କରିବା ମୋ ପାଇଁ ଶ୍ରେୟସ୍କର ଅଟେ? କ'ଣ କରିବା ମୋ ପାଇଁ ଶ୍ରେଷ୍ଠ ଅଟେ? ହେ ଜନାର୍ଦ୍ଦନ, ବର୍ତ୍ତମାନ ମୁଁ ଆପଣଙ୍କ ଶରଣରେ ଅଛି। ମୁଁ ଆପଣଙ୍କର ଶରଣାଗତି ହୋଇଛି। ମୁଁ ଆପଣଙ୍କର ଶିଷ୍ୟ ହୋଇଛି। ଆପଣ ମୋତେ କୁହନ୍ତୁ, ମୁଁ କ'ଣ କରିବି? ନ ହି ପ୍ରପଶ୍ୟାମି ମମାପନୁଦ୍ୟାତ୍ ଯଚକ ମୁଚ ସଳିମନ୍ଦ୍ରିୟାଣମ୍ ଅବାପ୍ୟ ଭୂମା ବସପତ୍ନମୃତମ୍ ରାଜ୍ୟମ୍ ସୁରାଣାମପି ଚାଧିପତ୍ୟମ୍। ଏହି ଶ୍ଲୋକରେ ଅର୍ଜୁନ କହୁଛନ୍ତି, ମୋତେ ସେପରି କିଛି ସାଧନ ଦେଖାଯାଉ ନାହିଁ, ଯାହାଦ୍ୱାରା ମୋ ଇନ୍ଦ୍ରିୟମାନେ ଯେଉଁ ଦୁଃଖରେ ଶୁଖିଲା ପଡ଼ିଯାଇଛନ୍ତି, ସେହି ଦୁଃଖକୁ ଦୂର କରିବାର। ଯେପରି ସ୍ୱର୍ଗ ଉପରେ ଦେବତାମାନଙ୍କର ଆଧିପତ୍ୟ ରହିଛି, ସେହିପରି ଧନଧାନ୍ୟରେ ପରିପୂର୍ଣ୍ଣ ପୃଥିବୀର ଏହି ନିଷ୍କଣ୍ଟକ ରାଜ୍ୟର ଆଧିପତ୍ୟ ମିଳିଗଲେ ବି ମୋତେ ଏହା ଲାଗୁନାହିଁ ଯେ ମୋ ମନରେ, ମୋ ଇନ୍ଦ୍ରିୟରେ ଯେଉଁ ଶୋକ ରହିଛି, ତାହା ଦୂର ହୋଇପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।